ଏବେକାର ନୁହେଁ, ଆଗରୁ ବି ଆମର ଜଣକୁ 4 ଜଣକୁ ଆମେ ଧରିକି ପୋଲିସକୁ ଦେଇଥିଲୁ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ପୋଲିସର, ଏଇଟା ବହୁତ ବହୁତ ଭଲ କାମ। କିନ୍ତୁ ସେମାନଙ୍କୁ ଆମର ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି ସେମାନେ ବି ତାଙ୍କୁ ସାହାଯ୍ୟ କରିଛନ୍ତି, ତଥ୍ୟ ବି ଯୋଗାଇଛନ୍ତି। ସୋ ଏଇ 2 ଜଣଙ୍କ ଯେଉଁ ମିଶିକି ଯେଉଁଟା କାର୍ଯ୍ୟକ୍ରମ କଲେ ସେଇଥିପାଇଁ 13 ଜଣଙ୍କୁ ଧରା ହେଇଛି। ବହୁତ ଭଲ ପଦକ୍ଷେପ, ପୋଲିସକୁ ଆମେ ବି ବହୁତ ଧନ୍ୟବାଦ ଦେଉଛୁ। ସାର୍ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ୟାଙ୍କ ପଛରେ ଆହୁରି ଅନେକ ଲୋକ କଥା କୁହାଯାଉଥିଲା, ଏମାନେ ବାରମ୍ବାର କେମିତି ବାରମ୍ବାର ଆସନ୍ତି ଓ ସେମାନଙ୍କୁ କାଉଣ୍ଟର କିଛି ଜଣାପଡ଼ନ୍ତିନି, କେମିତି ଟିକେଟ୍ କରନ୍ତି? ଦେଖନ୍ତୁ, ଏଇଟା ତାଙ୍କ ପଛରେ କିଏ ଅଛି କି ନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା କରିବା ସମ୍ଭବପର ନୁହଁ। ଆମର ଗୋଟେ ଏନକ୍ୱାରି ଆମେ ଆ ଉପରେ କରିବୁ, ଯଦି ଯେଉଁମାନେ ବି ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେଉଁ 13 ଜଣ ବି ଏଠି ଧରା ହେଇଛନ୍ତି ସେଇ ଭିତରେ କୌଣସି ଏମ୍ସର କର୍ମଚାରୀ ନାହାନ୍ତି। ଦେଖନ୍ତୁ, ଏଇଟା ଜାଣିବା ବହୁତ କଷ୍ଟକର ବ୍ୟାପାର, କାରଣ ଆପଣ ବି ଆସିପାରିବେ, ଯେକୌଣସି ଗୋଟେ ଆଇଡ଼ି ପ୍ରୁଫ୍ ନେଇକି ଅନ୍ୟ ଜଣ ପାଇଁ ଟିକେଟ୍ ନେଇପାରିବେ। ଏଇଟା ଗୋଟେ ଏତେ ସହଜ କଥା ନୁହେଁ, ବା ଯାହା ହଉ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ଆମର ସିକ୍ୟୁରିଟିର, ଆମ ପୋଲିସଙ୍କର, ଯେ 13 ଜଣ ଧରା ପଡ଼ୁଛନ୍ତି। ଆଶା କରୁଛି ଯେ ଭବିଷ୍ୟତରେ ବି ଆମର ଏ କାର୍ଯ୍ୟ ଚାଲୁ ରଖିଛି, ଆମେ ଗୁଡ଼ାଏ ଷ୍ଟେପ୍ ବି ନେଇଛୁ ୟା ଭିତରେ, କେମିତି ଟ୍ରାନ୍ସପାରେଣ୍ଟ ହେବ, ଲୋକମାନେ କେମିତି ଅସୁବିଧାରେ ନ ପଡ଼ିବେ। ଆଉ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆଶା କରୁଛି ଲୋକମାନେ ଏ ଯେଉଁ ଦଲାଲି ମୁକ୍ତ ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ ସେମାନଙ୍କ ସହଯୋଗ ବି ଦରକାର ଆମକୁ, ଆମେ ବହୁତ ଭଲ ଭାବରେ ଆଗକୁ ଯିବୁ। ଆଉ ଯେଉଁମାନେ ବି ଅଛନ୍ତି, ଆପଣ ଯାହା ବି ସସ୍ପେକ୍ଟ କରୁଛନ୍ତି, ନ ଦେଖନ୍ତୁ, ଆମର ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଲୋକ ସଂଖ୍ୟା ବଢ଼ିଯାଉଛି, ବର୍ତ୍ତମାନ 5,000 ପେସେଣ୍ଟ ଆସିଲେଣି, ଆଗରୁ ବହୁତ କମ୍ ଥିଲା, ଆସ୍ତେ ଆସ୍ତେ ଯେତେବେଳେ ଗ୍ରାଜୁଆଲି ହେଉଛି ସେଇ ଭିତରେ ପଶି ଗୋଟିଏ ଟିକେଟ୍ କିମ୍ବା 2ଟା ଟିକେଟ୍ କରିଦେବାଟା ଇଜିଅର୍ ଥିଲା। ବର୍ତ୍ତମାନ ଆମେ ବହୁତ ଗୁଡ଼ାଏ ପଦକ୍ଷେପ ନେଲୁଣୁ, ଇନକ୍ରିଜ୍ କରିଦେଲୁଣୁ ଅନଲାଇନ୍ କୋଟାକୁ, ଆଉ ଗୋଟେ ଜାଗାକୁ ଆମେ ରେଜିଷ୍ଟ୍ରେସନ୍ କରିବାକୁ ନେଇଗଲୁଣୁ, ଗୁଡ଼ାଏ ପଦକ୍ଷେପ ନିଆଯାଉ। ଆମେ ଯାହାକୁ ବି ସସ୍ପେକ୍ଟ କରୁଛୁ ସେଇ ଜାଗାରୁ ଆମେ ତାଙ୍କୁ ଟ୍ରାନ୍ସଫର୍ କରିଦେଉଛୁ ଅନ୍ୟ ଜାଗାକୁ। ସୋ ଭବିଷ୍ୟତ ଭଲ ହେବ ଅନ୍ୟ ସମସ୍ତଙ୍କ ପାଇଁ। ସାର୍, ଯେଉଁ କମିଟି ଗଠନ କରିବେ, ସେ କମିଟି କ'ଣ କ'ଣ ଦେଖିବ? ଏଇ ଏଙ୍ଗେଲ୍ଟା ପ୍ରାଥମିକତା ଦିଆଯିବ ଯେ କେମିତି ଲୋକଙ୍କୁ ସୁବିଧା ପାଇପାରିବେ, ଏ ଯେଉଁ କେମିତି ଯେଉଁ ମିଡିଲମ୍ୟାନ୍ ଯେଉଁଟା ନ ହେଇକି ସେମାନେ କେମିତି ତାଙ୍କର ଆସିକି ଟିକେଟ୍ ପାଇପାରିବେ, ଏଇଟା ହିଁ ପ୍ରାଧାନ୍ୟତା ସେ କମିଟିର ହେବ। ଆଉ ଯେଉଁମାନେ କମିଟି ଯାହାକୁ ବି କହିବ ଯେ ଇଏ ସସ୍ପେକ୍ଟକୁ ଆସୁଛି, କାରଣ ଏପର୍ଯ୍ୟନ୍ତ ଆମର କୌଣସି ଲୋକ ସେଇ ଭିତରକୁ ଆସିନାହାନ୍ତି, ଆସିଲେ ବି ୱିଲ୍ ଟେକ୍ ଷ୍ଟ୍ରଙ୍ଗ ଆକ୍ସନ୍। ସାର୍, ପୋଲିସ କହୁଛି ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ଦଲାଲ ସେମାନେ ଥରକା 4ରୁ 5ଟା ଟିକେଟ୍ ନିଅନ୍ତି। ଦେଖନ୍ତୁ, ଜଣଙ୍କୁ ଆମର କିଛି ସେମିତି କିଛି ଲିମିଟ୍ ନଥିଲା, ଏଇ କମିଟି ବର୍ତ୍ତମାନ ଯେଉଁଟା ହେବ ସେମାନେ ଆମେ ତାଙ୍କୁ କହିବା, ଆପଣ 4 ଜଣଙ୍କ ଧରନ୍ତୁ, କଲେକ୍ସନ୍ କରିବେ, ଗୋଟେ ଆଇଡ଼ି ପ୍ରୁଫ୍ ନେଇ ଆସିକି ଠିଆ ହେବେ। ସେମାନେ ଏକକାଳୀନ ବି ଠିଆ ହେଉନାହାନ୍ତି, କିଛି ସମୟ ପରେ ଆଉ ଗୋଟେ କାଉଣ୍ଟର ଯାଉଛନ୍ତି କିମ୍ବା ଆଉ ଗୋଟେ ଲାଇନ୍କୁ, ବହୁତ ଡିଫିକଲ୍ଟ ଏଇଟା ବ୍ୟାପାର। କିନ୍ତୁ ଆମେ ଆ ଉପରେ ଶକ୍ତ ନଜର ରଖିଛୁ, କମିଟି ଯାହା ସବୁ କହିବ ଆମେ ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ମୁଁ ଏହା ଉପରେ ଆଗରୁ କହିଦେଇଛି, ଏବେ ବି କହିବାକୁ ଚାହୁଁଛି ଯେ ଆଗରୁ ଆମେ ଅଲରେଡ଼ି 4 ଜଣଙ୍କୁ ଧରିକି ପୋଲିସକୁ ହସ୍ତାନ୍ତର କରିଛୁ ଭବିଷ୍ୟତରେ, ତା ଅର୍ଥ ନୁହେଁ ଯେ ଆମେ କିଛି କରୁନୁ, ଆମେ ଜାଣୁଛୁ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଗ୍ରାଜୁଆଲି ଯେହେତୁ ପେସେଣ୍ଟ ସଂଖ୍ୟା ବଢ଼ି ବଢ଼ି ଯାଉଛି, ସେଇ ଅନୁସାରେ ହୁଏତ ଦଲାଲ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛନ୍ତି। ବଟ୍ ଯାହା ହେଉ, ବର୍ତ୍ତମାନ ଏଇ ଯେଉଁ ଧରା ପଗଡ଼ା ହେଲା, ସେଥିରେ ଆପଣ ଆମେ ଦେଖିଥିବେ ଆମ CCTVରେ ବି କେମିତି ଆମର ସିକ୍ୟୁରିଟି ମାନେ ଯାଇକି ଦୌଡ଼ି ଦୌଡ଼ି ଧରୁଛନ୍ତି। ସୋ ସେମାନଙ୍କ ବି ରୋଲ୍ ବହୁତ ଭଲ ଅଛି, ଦେଖିବା କ'ଣ ହେବ ଆଗକୁ। ବଟ୍ ଆମେ ସବୁବେଳେ ଚାହିଁବୁ ଲୋକମାନେ କେମିତି ଏଇ ଯେଉଁ ମୁକ୍ତ ହେଇକି ଭଲରେ ଟିକେଟ୍ କରନ୍ତୁ, ଭଲରେ ରୋଗୀ ସେବା ଆମେ ଦେବୁ, ସେମାନେ ଦେଖେଇକି ଯାଆନ୍ତୁ। ସାର୍, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ରାତିରେ ଯେମିତି ଶହ ଶହ ପେସେଣ୍ଟ ମାନେ ମଶା ଖାଉଛନ୍ତି, ବାହାରେ ପଡ଼ିକି ରହୁଛନ୍ତି, ସେମାନଙ୍କୁ ରକ୍ଷଣାବେକ୍ଷଣ ପାଇଁ କିଛି ଏମ୍ସ ପୋର୍ କିଛି ପଦକ୍ଷେପ ନିଆଯାଉଛି? କାରଣ ବହୁତ ଲୋକ ରାସ୍ତାରେ ପଡ଼ିକି ରହୁଛନ୍ତି ସେମାନେ ଟିକେଟ୍ ପାଇବା ପାଇଁ, ଏ ଚିତ୍ର ବି ସାମ୍ନାକୁ ଆସୁଛି। ହଁ, ସେଇଟା ଆପଣଙ୍କ ସାଙ୍ଗେ ମୁଁ ଏକମତ ଅଛି, ତା ଉପରେ ବି ଆମର ନଜର ଅଛି। ଆମର ଗୋଟେ ଧର୍ମଶାଳା ଆପଣ ଦେଖୁଛନ୍ତି ହେଇଗଲାଣି, ସେଇଟା ବହୁତ ଜଲ୍ଦି କାର୍ଯ୍ୟକ୍ରମ ହେବ। କିନ୍ତୁ ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ଆଉ ଗୋଟେ ବି ଆମର
अटेंडेंट सेल्टर अच्छी जोटे 200 किंबा तो अराउंड 200-300 पीपल से भी तो रही पारे ता छड़ा आप देखिए आम जो साइड्रे भी लोक बसापी से जिनस गोटे नेशनल इंस्टिट्यूट आप जेकोसी जगह जातु जोटे बहुत इंपोर्टेंट बहुत लोक आसती ये दृश्य प्राय हुए कि आमर बराबर चेष्टा रही आसी कि सेमती प्राथमिकता दिज्व सुविधा दिज्व आपड़ देखिए यही जो धर्मशाला खोलीगला लोकं आ असुविधा हेनी किंतु मु आपण माध्यम रे कहि दाउ चाहू छी सेटा खोलिला परे भी लोक एठी बसी केते लोक से धर्मशाला रहिला पे व्यवस्था कर धर्मशाला रे लोक होची 500 अराउंड 500 पीपल रहि परबे सर जो माने गिरफ होई छथि सेमान को लिंक रे टिकट काउंटर किछ व्यक्ति शामिल छथि कि जण पछि देखंतु सेटा तो पुलिस रो तदंत परिसर भुक्त जदि पुलिस हमकु तांग तदंत रु कहिबे जे आमे तदंत रु जानिलु हमक लोक इन्वॉल्व अछि नेचुरली वी विल टेक एक्शन देयर इज नो डिनाइड इट दलाल दलाल सावधान जो कहले बराबर चली दुईटा जगह जो सिक्युरिटी भी कहते हैं मे आई हेल्प यू सेंटर भी बराबर चली आम कहू आगे कहुची आप काउंटर में कौ टिकेट मिलू आउ गोटे अन्य काउंटर भी अच्छी गुड़ा जिनस भी आम सब कही आमे नल आमे जदि पुलिस आमको दबो आप ये दलाल प्रकृत जदि इन्वेस्टिगेशन जो प्रूव हम आम लगे ए कौन अच्छी आम ल जहाँ कह मान्य बाध्य कारण ये समस्त लोक भलपाई आम करें।